ମଜାଟା ଅଛି ଆଜ୍ଞା ମିଛରେ। ଲୋକମାନେ କହନ୍ତି, ବହୁତ ଲୋକ ଅଛନ୍ତି ଆଜ୍ଞା, ସବୁବେଳେ ମିଛ କହୁଥିବେ, ସତ ପାଖକୁ ଯାଆନ୍ତିନି। କାହିଁକି ନା ମିଛରେ ମଜା ଅଛି ବୋଲି ନା। ଖାଲି ସେତିକି ନୁହଁ, ଭାଗବତରେ ଲେଖା ଅଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। କାହିଁକି ନା ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି। ଯେ ସତ୍ୟ ନ କରେ ପାଳନ, ଧିକତା ମାନବ ଜୀବନ। ସବୁଠୁ ବଡ ଜିନିଷ ହେଲା ସତ୍ୟ, ଆଉ ସବୁଠୁ ଖରାପ ଜିନିଷ ହେଲା ମିଛ। ଲୋକମାନେ କହନ୍ତି, ମୁଁ କାହିଁ ମିଛ ନ କହିବି, ମୁଁ ପା ବେପାର କରୁଛି। କଣ କଥାରେ କହନ୍ତି, ବଣିଜ ମିଛ, ବେପାର କଲା ମାନେ ପା ମିଛ କହିବ। କଣ ନିହାତି ଜରୁରୀ ବେପାର କଲେ ମିଛ କହିବାକୁ ପଡିବ? ନାଇଁ, ବେପାର କଲେ ମିଛ କହିଲେ ପାପ ନାହିଁ। କଣ ସତ କହିକି ବେପାର କରିହବନି ଆଜ୍ଞା? ହବ ନା, ସବୁ ହବ। ସତ ଦ୍ୱାରା ସବୁ ସମ୍ଭବ। ସତ୍ୟେ ଲୋକ ପ୍ରତିଷ୍ଠିତ। ସତ୍ୟନାଙ୍ଗ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟନାଙ୍ଗ ବାୟବ ଯାନ୍ତି। ସତ୍ୟ ଯୋଗୁ ସମୁଦ୍ର କୂଳ ଲଙ୍ଘୁନି, ସତ୍ୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି, ସତ୍ୟ ଯୋଗୁ ପବନ ବହୁଛି ଏବଂ ସତ୍ୟ ପାଇଁ ଏ ପୃଥିବୀ ସ୍ଥିର ହେଇକି ରହିଛି। ତେଣୁ ସତ୍ୟ ଠାରୁ ବଡ ଜିନିଷ ଦୁନିଆରେ କିଛି ନାହିଁ। ମିଛଟା ସବୁବେଳେ ପାପ ଆଉ ସତଟା ସବୁବେଳେ ପୁଣ୍ୟ, ମନେ ରଖିବା ଦରକାର। ଆଜ୍ଞା, ସଂସାରରେ ଆମେ ଘର କରିକି ଅଛନ୍ତି, ଆମେ ସବୁ ସଂସାରୀ। ସଂସାର ଭିତରେ ଭଲ ଥାଏ, ମନ୍ଦ ଥାଏ, ଦୁଃଖ ଥାଏ, ସୁଖ ଥାଏ, ପାପ ଥାଏ, ପୁଣ୍ୟ ଥାଏ, ଲୋଭ, ମୋହ, ମାୟା, ମମତା, ଏସବୁକୁ ନେଇକି ଆମର ସଂସାର। କେହି ଜଣେ କହିବ ସମସ୍ତଙ୍କୁ ଛାଡି ଦେଇକି ମୁଁ ଏକା ମୋ ସଂସାର, ଏମିତି ହବନି ନା। କିନ୍ତୁ ଏ ସଂସାର ଭିତରେ ସବୁଠାରୁ ସର୍ବଶ୍ରେଷ୍ଠ ଯଦି କେହି ଥାନ୍ତି, ସେ ହେଲେ ବଡ ଦେବତା ଦି ଜଣ। ଜଣେ ହେଲେ ବାପା ଆଉ ଜଣେ ହେଲେ ମା। ଗର୍ଭରେ ଧାରଣ କରିକି 10 ମାସ ଜନ୍ମ ଦିଏ ମା। ବାପା ବପନ କରିବାରୁ ସେ ହଉଛନ୍ତି ବାପା। ବହୁତ ଉଚ୍ଚ ଏମାନଙ୍କର ଆସନ। ମଣିଷ ସେତେବେଳେ ଯାଇକି ବୁଝେ ବାପା ମାଙ୍କର ମୂଲ୍ୟଟା କେତେ, ଯେତେବେଳେ ତା ମୁଣ୍ଡ ଉପରୁ ଏ ଯୋଡ଼ିକ ଯାକ ହାତ ହଟିଯାଏ, ସେ ସେତେବେଳେ ଏମାନଙ୍କର ଅଭାବଟା ଅନୁଭବ କରେ। ମୋ ବାପା ଥିଲେ ଏଇଆ ହେଇଥାନ୍ତା, ମୋ ମା ଥିଲେ ଏମିତି କହିଥାନ୍ତା। ଏ ଅଭାବଟା ଅନୁଭବ କରିବା ପୂର୍ବରୁ ଆମେ ଭାବି ନବା ଦରକାର, ବାପ ମା ଭଳି ଅମୂଲ୍ୟ ସମ୍ପଦ ଆଉ ମିଳିବନି। ସବୁ ଚାଲିଗଲେ ସବୁ ଆସିବ, କିନ୍ତୁ ଆପଣମାନଙ୍କୁ ଜନ୍ମ ଦେଇଥିବା ବାପା ମା ଥରେ ଚାଲିଗଲା ପରେ ନା ଆଉ ମିଳେନି। ସେଭଳି ମନ, ସେଭଳି ଭଲ ପାଇବା ସଂସାରରେ ଆଉ କାହାରି ପାଖରୁ ହିଁ ମିଳେନି। ସତ। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। କାହିଁକି 30 ବର୍ଷର ପିଲାକୁ ଡାଇବେଟିସ୍ ହଉଛି? କାହିଁକି 35 ବର୍ଷ, 28 ବର୍ଷର, 22 ବର୍ଷର ପିଲା ମରି ଯାଉଛନ୍ତି ଆକ୍ସିଡେଣ୍ଟରେ? କାହିଁକି? ବାପା ମାଙ୍କର କଲ୍ୟାଣ ତାଙ୍କ ମୁଣ୍ଡରେ ନାହିଁ। ସତ ଆଜ୍ଞା, ଏମାନେ କଲ୍ୟାଣକୁ ଗୋଇଠା ମାରୁଛନ୍ତି। ବାପା ମାଙ୍କ କଲ୍ୟାଣରୁ ହିଁ ପୁଅ ସୁଖୀ ହେଇଥାଏ, ଆଉ ପୁଅ ଯଦି ସୁଖୀ ହୁଏ, କୁଳ ଧର୍ମ ସବୁ ରକ୍ଷା କରେ। ସତ ଆଜ୍ଞା। ସ୍ୱାମୀ ସେବା କରିବା ମହତ କାର୍ଯ୍ୟ। ସ୍ୱାମୀର କର୍ତ୍ତବ୍ୟ କଣ, ସେ କଥା ସ୍ୱାମୀ ବୁଝିବ। ସ୍ୱାମୀର କଣ କର୍ତ୍ତବ୍ୟ? ସ୍ୱାମୀର କର୍ତ୍ତବ୍ୟ, ସ୍ତ୍ରୀ ଯେତିକି ସ୍ୱାମୀକୁ ସମ୍ମାନ ଜଣେଇବ, ସ୍ୱାମୀ ମଧ୍ୟ ଠିକ ତାର ଅନୁରୂପ ସମ୍ମାନ ସ୍ତ୍ରୀକୁ ଜଣେଇବା ନିହାତି ଦରକାର ଆଜ୍ଞା। ସତ। କାରଣ ଆଗରୁ ଥିଲା କଥାରେ ଲୋକ କହୁଥିଲେ, ସ୍ତ୍ରୀ ହଉଛି ସ୍ୱାମୀର ଦାସୀ ବା ଚାକରାଣୀ। ସ୍ୱାମୀ ଯୋଉ ଆଦେଶ ଦବ, ସ୍ତ୍ରୀ ତାକୁ ପାଳନ କରିବ। ଏଟା ଅବଶ୍ୟ ସତ, କିନ୍ତୁ ତା ବୋଲି ଯେ ସ୍ୱାମୀ ସ୍ତ୍ରୀ ଉପରେ ଅତ୍ୟାଚାର କରି ଚାଲିଥିବ, ସ୍ତ୍ରୀ ସହୁଥିବ ନା, ତା ବୋଲି ସ୍ୱାମୀ ଅନ୍ୟାୟ କଥାଟେ କହିବ, ସ୍ତ୍ରୀ ତାକୁ ସମର୍ଥନ କରିବ ନା, ସିଏ ନୁହଁ। କିନ୍ତୁ ତଥାପି ଗୋଟେ କଥା ମନେ ରଖିବେ ମା ମାନେ, ସ୍ୱାମୀ ହଉଛି ବାସ୍ତବରେ ଦେବତା। ସବୁ ନାରୀମାନଙ୍କ ପାଇଁ। କିନ୍ତୁ ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀ ପ୍ରତି ସବୁବେଳେ ମିଠା କଥା କହିବ, ସ୍ତ୍ରୀର ମନ ସବୁବେଳେ ଆନନ୍ଦରେ ରଖିବ ଏବଂ ସ୍ତ୍ରୀର ପ୍ରତ୍ୟେକ ଅଭିଳାଷକୁ ସ୍ୱାମୀ ପୂରଣ କରିବ। କାହିଁକି? ସବୁ ସ୍ୱାମୀ ବାବୁମାନେ ଶୁଣନ୍ତୁ ଆଜ୍ଞା, ହାତରେ ଦିପଟ ଶଙ୍ଖା, ମୁଣ୍ଡରେ ଟୋପେ ସିନ୍ଦୁର ପିନ୍ଧି ରାତି ଗୋଟାକରେ ଆପଣମାନେ ଘରକୁ ଫେରୁଛନ୍ତି, ଆପଣଙ୍କ ପାଇଁ ଅପେକ୍ଷା କରିକି କିଏ ବସିଛି ଆଜ୍ଞା? ସ୍ତ୍ରୀ ବସୁଛି ନା? କାହିଁକି? ତାର ସ୍ତ୍ରୀ ଧର୍ମ ସିଏ ପାଳନ କରୁଛି। ଆଉ ଠିକ ଆପଣମାନେ ମଧ୍ୟ ସ୍ୱାମୀର ଧର୍ମ ପାଳନ କରନ୍ତୁ, ତେବେ ସିନା ସୁଖ ସଂସାରଟିଏ ହବ, ହସ ଖୁସିର ସଂସାରଟିଏ ହବ, ବୈକୁଣ୍ଠ ଭଳିଆ ସେ ଘର ହେଇଯିବ।